গঙ্গা କିଏ ନାଗରାଜା ବାସୁକି ମାତା ତୁମେ କହିପାରିବ ଏ ସଂସାର ମଧ୍ୟରେ କିଏ ଅଛି ମୋ ଠାରୁ ଶକ୍ତିମାନ? ତୁମେ ତ୍ରିପୁର ବନ୍ଦିନୀ ମାତା ପୂଜେଶ୍ୱରୀ ତୁମେ ବିଷ୍ଣୁଙ୍କ ଲେଖା ଗଣ ଜନ୍ମ ହୋଇ ତାରି ଅଛେ ଭଗବତୀ ରତ୍ନକୁ ମାତା ତୁମେ ନିଷ୍ଠୁର ଅପମାନ କରାଇ ତୁମେ ହେଉଛ ଶ୍ରେଷ୍ଠ ମାତା ତୁମେ ହେଉଛ ଶ୍ରେଷ୍ଠ ମାତା ମୁଁ ମଧ୍ୟ ଠିକ ଜାଣି ବାସୁକି ତୁମେ ହେଉଛ ସକଳ ଶକ୍ତିର ଅଧିକାରୀ ମାତା ସାରା ବିଶ୍ୱକୁ ସାଗର ମନ୍ଥନରେ ସାହାଯ୍ୟ କରିଥିଲ ଆଉ ସ୍ୱୟଂ ଭଗବାନ ଶିବ ତୁମକୁ ବଳାରେ କରିଛନ୍ତି ଧାରଣ ମାତା ମୋହିତ ଗତ ତାରିଣୀ ଗଙ୍ଗା ଦେବୀ মাতা